সত্যিয়া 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 ভাই এই বে সত্যিয়া করণ পড়ছে সত্যিয়া এই বে সত্যিয়া আমি সত্যিয়া পড়ল না কোন ଏ ମୁଁ ବା ସେଇଭଳିଆ କାମ କରେ ଗଡ଼ି ଗଡ଼ି ଆସିକି আমি সত্যিয়া পড়ল না কোন বে କାଇଁ କାଇଁ ନା ନା ମୁଁ ବା ମୁତୁଥିଲି ଦେଖନ୍ତୁ পড়ল না কোন ନା ମୁଁ ମୁତୁଥିଲି ମୁଁ ବା ଏଇଭଳିଆ আমি একটা গালুয়াটা না কোন করতে হয় পোকরা গালুয়াটা ଚାଲ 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 ଜଣା ପଡୁଛି ଆଉ ହେଇଟି ଡେଲି ଡେଲି ତ କାମ କରିବାକୁ ଯାଉଛ ହେଲେ ଟଙ୍କା କୁଆଡେ ଯାଉଛି? କଣ ସୁନ୍ଦରୀ ମୁଁ ବି ବୁଝିପାରୁନି ମୁଁ ତ ଡେଲି ଡେଲି କାମ କରିବା ପାଇଁ ଯାଉଛି ହେଲେ ଟଙ୍କା କୁଆଡେ ଯାଉଛି କେତେ ହେଇଟି ତମର ସେ ଗାଲୁଆମି କଥା ମୋ ପାଖକୁ ଛାଡିବନି। ଯୋଉ ଦିନ ମୁଁ ଜାଣିବି ତମେ ଟଙ୍କା ନେଇ ଖର୍ଚ୍ଚ କରୁଛ ତମ ସେଦିନ ଚୁଟି ଧରି କୁଟି ଦେବି। ହେଲେ ତୁ ଜାଣିବୁ କେମିତି ମୁଁ ଟଙ୍କା କୋଉଠି ଖର୍ଚ୍ଚ କରୁଛି ବୋଲି ତା ମାନେ ତମେ ଟଙ୍କା ଖର୍ଚ୍ଚ କରୁଛ? ନା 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 ଟଙ୍କାଟା ଥିଲେ ସିନା ମୁଁ ଖର୍ଚ୍ଚ କରିବି ଆରେ ସତ୍ୟା ପକାହାର କାମ କରୁଛୁ ଯିବନି କି ରେ ନା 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 ମୁଁ ଆଜି ଟଙ୍କାର କାମ କରିବି ଖରା ଯୋଉଭଳିଆ ହଉଛି ମୁଁ କଳା ପଡିଯିବି ନା ମୁଁ ଯିବି ହଉ ହଉ ଭାଇ ତୁ ନ ଯା ସୁନ୍ଦରିଆ ମାଇପକୁ ପଟି ପଟି ଭାଉ ଗୋଟେ ଦିନ ନ କାମ କଲେ ଠାକୁରରେ ମାଡ଼ ଖାଉ ତୋ ଡାଇଲଗ ସତ୍ୟ କିଣା ତୁ ଯା କାମ କରିବି ଯା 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 କଣ ହେଲା ତମେ କାମ କରିବାକୁ ଯିବନି ବସିକି ଗେମ୍ଫା ମାରିବ ଲାକାରେ ଆବେ ସତ୍ୟା ପରେ ମାଡ଼ ହେଲା ନା କଣ ବେ ଆବେ ହଁ ବେ ତା ଭାଇକୁ ମାରିଲା ଭଳିଆ ଲାଗୁଛି ଚାଲ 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 ଯିବା ଚାଲ ଆବେ ସତ୍ୟା ତୋ ଉପରେ ମାଡ଼ ହେଲା ନା କଣ ବେ କାଇଁ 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 ମାରିବ ଚେନ୍ ଠିକ କରୁଛି ଚେନ୍ କାମୁଛି ବାପ 14 ବର୍ଷର କିଏ ମତେ ମାରିଥିଲା ନା ଚେନ୍ ଠିକ କରୁଛି କାମୁଛି ପକ୍କା ଗାଲୁଆଣେ କାଇଁ କାଇଁ ନା ନା ମୁଁ ବା ମୁତୁଥିଲି ଦେଖନ୍ତୁ ନା ମୁଁ ମୁତୁଥିଲି ମୁଁ ବା ଏଇଭଳିଆ আমি একটা গালুয়াটা না কোন করতে হয় পোকরা গালুয়াটা ଚାଲ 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 ଜଣା ପଡୁଛି ଆଉ ଚାଲ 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 ମାଲିକେ ମାଲିକେ ଆମେ ଆସିଗଲୁ ତମର କୋଉଠି କାମ ହବ କୁହ କାମ କରିବ ତ ଶୁଣ କାମ ପଛରେ କରିବ ଯାଅ ସେ ବାଲି କାଣ୍ଡରେ ଘାସ ମେଞ୍ଚେ ଗୁଡା ହେଇଛି ସେ ଘାସ ଗୁଡାକ ଆଗ ଉପାଡ଼ିବ ତାପରେ ବାଲି ନେଇକି ଆସିବ ବାଲି ଆଣ ନହେଲେ ବାଲି ଏଇଠି ଅଛି ଆଗ ଘାସ ସଫା କର ତାପରେ ଆସିବ ହଉ ହଉ ଚାଲ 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 ହାତରେ ଉପାଡ଼ିବ ହଁ ହଁ ମୋ ଯନ୍ତ୍ରଟା ନେଇ ଯାଉଛି ହଁ ଚାଲ ଆସ ଆସ ଏଇଠି ହବ ଆସ ବାଲିକା ବାଲିକାଣ୍ଡି କଥା କହୁଥିଲେ ବାଲିକାଣ୍ଡିଟା କୋଉଠି ବେ ହେଇ ବେ ବାଲିକାଣ୍ଡି ଏ ଚାଲ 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 ଏଇଠି ସଫା ହବ ଚାଲ ଚାଲ ବେ ଏଇ ବାଟେ ଆସ ବେ ଏଇ ବାଟେ ଆସୁନ ଆବେ ସତ୍ୟା ତୁ ଏଇଠି ବାଛୁନୁ ଉପରୁ କଣ କରିବୁ ବେ ନା ତମେ ସବୁ ତଳେ ସଫା କର ଉପରି ଉପରେ ସଫା କରିଦଉଛି ହେଲା ଆବେ ସତ୍ୟା ବେଶୀ ପୁରୁ ଯାନା ପଡିଯିବୁ ମୋର କିଛି ହେବନି ତମେ ସବୁ ସଫା କର ମୁଁ ଏଇଠି ସଫା କରୁଛି ହଁ ତୁ ସଫା କର ମୋ ମୁଣ୍ଡ କଣ ବୁଲେଇଲାନି সত্যা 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 ভাই এই বে সত্যা করণ পড়ছে সত্যা আমি সত্যা পড়ল না কোন ଏ ମୁଁ ବା ସେଇଭଳିଆ କାମ କରେ ଗଡ଼ି ଗଡ଼ି ଆସିକି ପଢିଲୁ ନା କଣ ନା ମୁଁ ଏଇଭଳିଆ କାମ କରେ ମାଲିକେ ବାଲିକାଣ୍ଡି ସବୁ ସଫା କରିଦେଇଛୁ ଏବେ କୋଉଠି ହଁ ଏବେ କୋଉଠି କଣ କାମ ହବ କାମ କର ସେଇପଟ ଇଟା ଅଛି ସେଇପଟେ ବି ବାଲି କିଛି ଅଛି ଆଗ ସେଇ ବାଲି ସଫା କର ତାପରେ ସେଠି ଯାଇ କିଛି କାମ କରିବ କଣ କରିବ ଦେଖାଯିବ ହଉ ହେଲା ଯାଅ ଆଗ ସେଇ ଇଟା ସେ ବାଲି ସେଇ ସେଇପଟରେ ଅଛି ହଁ ହଁ ଚାଲ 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 ଚାଲ
ମାଲିକେ ବହୁତ ଜୋର ସେ ଗରମ ହେଲାଣି ଟିକେ ଫ୍ୟାନ୍ ଫ୍ୟାନ୍ ଆଣିକି ଦିଅ ହଁ ଦେ ଦେ ତମେ ସବୁ ଯାଅ ବାଲି ଗୁଡି ସବୁ ବହିବ ମୁଁ ଏଠି ଏକଲା ସମ୍ଭାଳିବି ଯାଅ ଏକା ପାରିବୁ ହଁ ମୁଁ ଏକା କରିଦେବି ତମେ ସବୁ ଯାଅ ପାରିବୁ ତ ହଁ ତମେ ଯାଅ ହଁ ତମେ ଏ ଶଳା ଫ୍ୟାନ୍ ଚାଲିବନି ନା କଣ ଦେଖେ ଏଇଠି ତ ମାରିଦେଇଛେ ତାରଟା କଟିଯାଇଛି କେମିତି ଚାଲିବ ନା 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 আবে সত্যি তোর শর্ট লাগিছিল বা কাই মতে তো সব লাগে ମୁଁ ତ ଏଠି ଜୁଡୁଛି এই সাইডে তোর শর্ট লাগিছিল ନା ବେ ମୁଁ ଜୁଡୁଛି ବା ଜୁଡୁଛି ଏଠି এবারে গলবাড়ে କୁଆଡେ ଗଲା ଯା ମାଲିକର କାମ ଧରିଛି ମାନେ ମତେ ସାରିକି ଯିବା ପାଇଁ ପଡିବ ମାଇଲା ଏମାନେ ମତେ ଫୁଲେଇ ଦେଲେ ଯାଇ କାମଟା ସାର